ଲଗାଣ ବର୍ଷାରେ ବେହାଲ ପୁରୀ ସହର। ପ୍ରସ୍ତୁତ ରଥ ଜମୁଛି ଭକ୍ତଙ୍କ ଭିଡ଼। ଭୀଷଣ ବର୍ଷା ନେଇ ଆଲର୍ଟ ଜାରି। ଭୀଷଣ ବର୍ଷାରେ ବେହାଲ ସମଗ୍ର ଓଡ଼ିଶା। ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଆଜି ପବିତ୍ର ଘୋଷଯାତ୍ରା ହୋଇଥିବା ବେଳେ ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଜମୁଛି। ରାଜ୍ୟରେ ସକ୍ରିୟ ରହିଥିବା ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ରଥଯାତ୍ରା ସମୟରେ ପ୍ରବଳ ବର୍ଷା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପୁରୀ ସହରରେ ଘଣ୍ଟା ପ୍ରତି 1ରୁ 2 ସେଣ୍ଟିମିଟର ବର୍ଷା ହେଉଥିବା ରେକର୍ଡ କରାଯାଇଛି। ତେବେ ଗତ 45 ଘଣ୍ଟା ମଧ୍ୟରେ ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବଡ଼ଦାଣ୍ଡ ସମେତ ସହରର ବିଭିନ୍ନ ଗଳିକନ୍ଦିରେ ଆଣ୍ଠିଏ ଉଚ୍ଚର ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଫଳରେ ରଥଯାତ୍ରା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ପୁରୀ ଜିଲ୍ଲା ନୁହେଁ, ଟ୍ୱିନ୍ ସିଟିରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟପଟେ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଏପରି ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଅନାବଶ୍ୟକ ଭାବରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।